କରୋନା କଟକଣାକୁ ଫୁ ରକ୍ତଦାନ ଶିବିର ନାମରେ ଚାଲିଛି ଦଳୀୟ ସାଂଗଠନିକ ସଭା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସୂଚନା ଭବନଠାରେ ବିଜୁ ଜନତା ଦଳ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମେଗା ରକ୍ତଦାନ ଶିବିର ବିଜୁ ଜନତା ଦଳ ପକ୍ଷରୁ ହୋଇଥିବା ବେଳେ ଏହାକୁ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଉଦ୍ଘାଟନ କରିଥିଲେ। ଏହି ଶିବିର ବିଜୁ ଜନତା ଦଳର ଯୁବ ସଭାପତି ମାନଭଞ୍ଜନ ମଲ୍ଲଙ୍କ ନେତୃତ୍ୱରେ କରାଯାଇଥିଲା। ଏଥିରେ ଶତାଧିକ ସଂଖ୍ୟାର ଲୋକ ଯୋଗ ଦେଇଥିବା ବେଳେ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଲକ୍ଡାଉନ୍ ସଟ୍ଡାଉନ୍ ବଳବତ୍ତର ଥିବା ବେଳେ ରକ୍ତଦାନ ଶିବିର ଆୟୋଜନରେ କୋଭିଡ୍ ନିୟମ ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳୁଛି। ନେତାଙ୍କଠାରୁ କର୍ମୀ ପର୍ଯ୍ୟନ୍ତ କେହି ସାମାଜିକ ଦୂରତା ରକ୍ଷା କରିନଥିବା ତଥା ମାସ୍କ ବ୍ୟବହାରରେ ମଧ୍ୟ ଅନିୟମିତତା ଦେଖିବାକୁ ମିଳିଥିଲା। ତେବେ ଏଠି ପ୍ରଶ୍ନ ଉଠେ, ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଥିବା କୋଭିଡ୍ ନିୟମ କେବଳ ସାଧାରଣ ଜନତା ଏବଂ ବଜାରରେ ପେଟ ପାଇଁ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋଦ ପାରାଦୀପ ବିଧାୟକ ବା ଜନପ୍ରତିନିଧିଙ୍କର ଏପରି କାର୍ଯ୍ୟକ୍ରମରେ ଯୋଗଦେବା ତଥା କୋଭିଡ୍ ନିୟମ ଉଲ୍ଲଂଘନ କରି ରକ୍ତଦାନ ଶିବିର ଆୟୋଜନ କରି ଦଳୀୟ ସାଂଗଠନିକ ସଭା କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କୋଭିଡ୍ ନିୟମକୁ ଉଲ୍ଲଂଘନ କରିଥିବା ପାରାଦୀପ ବିଧାୟକଙ୍କ ଉପରେ ଜିଲ୍ଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ତରଫରୁ ଆଜି କୁଜଙ୍ଗରେ ଗୋଟେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଏବଂ ସ୍ୱତଃପ୍ରବୃତ ଭାବେ ବହୁତ ଭଲେଣ୍ଟିୟର ଆସିଛନ୍ତି ଦେବା ପାଇଁ। ସେମାନଙ୍କ ଟାର୍ଗେଟ ରହିଛି ଆମର ପାଖାପାଖି 150 ୟୁନିଟ୍, ବର୍ତ୍ତମାନ ସୁଦ୍ଧା 120 ଅତିକ୍ରମ କରିଗଲାଣି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କହିବା କଥା ଯେ ଆମ ରାଜ୍ୟରେ ଯେମିତି କୌଣସି ଜଣେ ବି ରୋଗୀ ରକ୍ତର ଅଭାବରୁ ଜୀବନ ତାର ମୃତ୍ୟୁ ନ ହେଉ। ଆଜି ଯେଉଁ କୁଜଙ୍ଗ ବ୍ଲକ ସୂଚନା ଭବନରେ ଯେଉଁ ରକ୍ତଦାନ ଶିବିର ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ବଡ଼ ଦୁଃଖର କଥା ସେ ସୂଚନା ଭବନରେ ଆମେ ମଧ୍ୟ ଦେଖିଛୁ ଯେଉଁଭଳି ଭାବରେ ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ ନକରି ଯେଉଁଭଳି ଭାବରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଲା, ତେଣୁ ଆମେ ଆଜି ବଡ଼ ଦୁଃଖର ସହ କହୁଛୁ ଆଜି ପାରାଦୀପର ବିଧାୟକ ସମ୍ବିତ ବାବୁ ଯେଉଁଭଳି କାର୍ଯ୍ୟକ୍ରମ କଲେ, ତେଣୁ ଆଜି ଆମେ ଗୋଟିଏ ଜିନିଷ ପ୍ରଶ୍ନ ପଚାରୁଛୁ ଜଗତସିଂହପୁର ପ୍ରଶାସନକୁ ଏବଂ କୁଜଙ୍ଗ ତହସିଲଦାରଙ୍କୁ, କ'ଣ ସେଠି ଆକ୍ସନ୍ ନେବେ? ଯଦି ଗୋଟେ ସାଧାରଣ ପରିବା ଦୋକାନୀ ଯଦି ଲୁଗା ଦୋକାନ ଉପରେ ଯଦି ପୁଲିସ ଆକ୍ରମଣ କରୁଛି, ତହସିଲଦାର ଆକ୍ରମଣ କରୁଛନ୍ତି, ତାହେଲେ ଯେଉଁ ସୂଚନା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV ଓଡ଼ିଆ।